वासुदेवाय ओम नमो भगवते गुरुदेवाय ओम नमो भगवते शिशु अनंताय भजनिताय गौराधे श्याम जप हरे कृष्ण हरे राम प्रेमी बलयंकर अभय चरण शिवको प्रणाम निवेदन करुच्ची जगतर नाथ जगन्नाथ बलदेव सुभद्रा माँ मई प्रभु सुदर्शन अभय चरण शिवक प्रणाम निवेदन करुच्ची भगवान केरा शिशुनंदन चरणारिंद शिवक प्रणाम निवेदन करुच्ची अगणित सुता मान प्रभात समय सका समय आम समस्त एकत्रित होचे आपण मैंने पुत्र देखुंती पुत्र आपण मान प्रणाम निवेदन करुच्ची बहुत भल कथा ଭାବରେ ଭାଗବତ କଥା ବହୁତ ଭଲ କଥା ଜୀବନ ପାଇଁ ଭଲ କଥା ଶୁଣିବା ଉଚିତ କ'ଣ ଗୋଟେ କଥା କୁହନ୍ତିନି ନା ବୁଝୁ ନ ବୁଝୁ ପଢ଼ ଗୀତା ରୁଚୁ ନ ରୁଚୁ ଖାଦୁ ପିତା ରୁଚୁ ବା ନ ରୁଚୁ ପିତା ଖାଇବାକୁ ପଡ଼ିବ ରୁଚୁ ନ ରୁଚୁ ପିତା କିନ୍ତୁ ଖାଇବ ପିତା ଦେହ ପାଇଁ ହିତା ରୁଚୁ ବା ନ ରୁଚୁ କିନ୍ତୁ ଇଏ ଶାସ୍ତ୍ର ହେଉଛି ରୁଚୁ ବା ନ ରୁଚୁ ଇଚ୍ଛା ହଉ ବା ନ ହଉ ଆପଣଙ୍କୁ ପ୍ରତିଦିନ ଭାଗବତ ଟିକେ ପଢ଼ିବାକୁ ପଡ଼ିବ ଇଚ୍ଛା ହଉ ବା ନ ହଉ ଟିକେ ଶୁଣିବାକୁ ପଡ଼ିବ ଶୁଣିଲେ କ'ଣ ହବ ଯୁଗ ଯୁଗ ଏହି ମତେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସାଧନ ଦାନ ତପ ଇଏ ସବୁ ଯାହା ରହିଛି ଇଏ ସବୁ ଭିତରେ ଯିଏ ଭଗବାନଙ୍କୁ ଭଲ ପାଉଥିବ ତା ପାଖରେ ଏସବୁ ଗୁଣ ଥିବ ଯାହା ପାଖରେ ଏଇ ଚାରିଟା ଗୁଣ ଥିବ ସିଏ ଭଗବାନଙ୍କୁ ଭଲ ପାଉଥିବ ଏହା ନିଶ୍ଚିତ ବୋଲି ଭାଗବତ ସେଇଥିପାଇଁ ଭାଗବତ କହିଛନ୍ତି କ'ଣ ପ୍ରାଣ ସଂଯମ ଯୁଗମତି ଶିବର ପ୍ରିୟ କର୍ମ ଯେତେ ଗୋବିନ୍ଦ ଗୋବିନ୍ଦ ଭକ୍ତି ସାଧନ ଜେଣେ ନିର୍ମଳ ତୁମ୍ଭ ମନ ଗୋବିନ୍ଦ ଭାବେ ତୁମ୍ଭ ଚିତ ମାନେ ତୁମ୍ଭ ତୁମେ ଯେତେବେଳେ ମନୁଷ୍ୟ ଜନ୍ମ ଧରିକି ଆସ ସେତେବେଳେ ମୁନି ମନୁଷ୍ୟ ଏମାନଙ୍କୁ ସବୁ ଅଗୋଚର ରହିଯାଏ ମୋ ମାୟା ମୋତେ ଅଗୋଚର ଆଉ ଇଏ ତାଙ୍କ ମାୟାକୁ ଜାଣିବା ମଧ୍ୟ କଷ୍ଟସାଧ୍ୟ ହେଇଯାଏ ଛୋଟିଆ କଥାଟି ଆପଣମାନଙ୍କୁ କହୁଛନ୍ତି ରାଜାଙ୍କ ପାଖରେ ଜଣେ ପଣ୍ଡିତ ଥାନ୍ତି ବ୍ରାହ୍ମଣ ପରିବାରର ବ୍ରାହ୍ମଣ ଲୋକ ଦେଖନ୍ତି ତାଙ୍କର ଦେଖିକି କହିଦିଅନ୍ତି ଏ ସବୁ ଗୋଟେ ଗୋଟେ କଥା ସବୁ କୁହନ୍ତି ତା ଭିତରେ ପଡ଼ିଗଲା ମହାରାଜ ପାପ କରିକି ନର୍କ ଭୋଗ କଲା ଯମଦଣ୍ଡ ପାଇଲା ପୁଣ୍ୟ କରିକି ସେ ସ୍ୱର୍ଗ ବୈକୁଣ୍ଠ ପ୍ରାପ୍ତ ହେଲା ଏଇ ତ ହେଉଛି ବାସ୍ତବର ଧର୍ମ ଆଉ ରାଜା ଟିକେ ଏମିତି ଅନେଇଲେ ଆରେ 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 ପଣ୍ଡିତେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ରାଜା କହୁଛନ୍ତି ତାହେଲେ ମଣିମା କ'ଣ କୁହନ୍ତୁ ତାହେଲେ ମୁଁ କହିବି ନିହାତି ଭାବେ ଗୋଟେ କଥା ତ ମୁଁ ପଚାରୁଛି ମହାରାଜ କହୁଛନ୍ତି ଯେ ସବୁ କଥା ତମେ କହିଲ ଯେ ପାପ ପୁଣ୍ୟଟା କହିଲ ଯେଉଁ ପାପ ପୁଣ୍ୟ କ'ଣ ମୋତେ ଦେଖାଅ ଇଏ ବଡ଼ ଆଶ୍ଚର୍ଯ୍ୟ ହେଲା ସମସ୍ତେ ପାପ ପୁଣ୍ୟ କହିଦେବେ ପାପ ପୁଣ୍ୟ ଦେଖେଇବେ କେମିତି ମନ ବୁଝିଲା ଭଳି ହେବା ପୁଣି ଦରକାର ପଣ୍ଡିତଙ୍କର ମକଲ ଗୁରୁମ ହେଇଗଲା କହି ତ ଦେଇଛନ୍ତି ରାଜାଙ୍କ ଆଗରେ ରାଜା ମୋତେ ଗୋଟେ ସପ୍ତାହ ଦିଆଯାଉ ମୁଁ ଗୋଟେ କିଛି କରିବି ଚିନ୍ତନ କଲେ ପାପ ପୁଣ୍ୟ ବୁଝେଇବି କେମିତି ଯଦି ଜଣଙ୍କୁ ଗୋଟେ ଚାପୁଡ଼ ମରା ହେବ କହିବାଟା ଚାପୁଡ଼ଟା ମାରିଲେ ପାପ ଆଉ ଗୋଟେ ବାପା ମା ତା ଛୁଆଟି ମାନେ ଏଇଟା ଚାପୁଡ଼ଟା ନ ମାରିବେ ସେ ତ ମାନିବନି ଚଗଲା ହେବ କ'ଣ ତାହେଲେ କହିବି ପଣ୍ଡିତେ ବଡ଼ ଆଶ୍ଚର୍ଯ୍ୟ ହେଇଗଲା ଆଉ କିଛି ଉପାୟ ପାଇଲେନି ମନ ତାଙ୍କର ଉଣା ହେଇଗଲା ଆଉ ରାଜଦରବାରକୁ ମଧ୍ୟ ଆଉ ଆସିଲେନି ଠକ କୁଆଡ଼େ ଗଲା ଆସିବେ ବୋଲି ଖାଲି କହି ଉଠିଲେ ରାଜା କୁଆଡ଼େ ଦେଖେ ତାକୁ କୁଆଡ଼େ ଗଲା ଇଏ ଭୟରେ ମଧ୍ୟ ପଣ୍ଡିତ ଜମା ଗଲେନି ରାଜା କହିଲେ ମୋ ମନ ଭିତରେ ଗୋଟେ ପ୍ରଶ୍ନ ଆସିଲା ମନ୍ତ୍ରୀ କ'ଣ ଆପଣ ସବୁ ବସୁଛନ୍ତି ଆରେ କ'ଣ ଟିକେ କର ଆପଣମାନେ କ'ଣ କଲେ ଆପଣମାନେ କ'ଣ ଟିକେ କଲେ ମୋର ଟିକେ ସେଇଟା ଆସନ୍ତା ଟିକେ ମୁଁ ଟିକେ ଏତିକି ଟିକେ ଆପଣମାନେ କରେଇ ଦେଉନାହାନ୍ତି ବାପୁ ଭୁଣିଟା କ'ଣ ମୁଁ ଜାଣନ୍ତି ଟିକେ କହିଲେ ମହାରାଜ ଆପଣ ବ୍ୟସ୍ତ ହୁଅନ୍ତି ସେ ଗୋଟେ ପଣ୍ଡିତ ଆମ ରାଜ୍ୟରେ ବା ଅନେକ ପଣ୍ଡିତ ଅଛନ୍ତି
ଆଉ ଯିଏ ଉତ୍ତର ନ ଦେଇପାରିବ ତା ବେକ କାଟ। ଉତ୍ତର ଦେବା ପାଇଁ ଆସିବ, ଯଦି ଉତ୍ତର ନ ଦେଇପାରିଲା, ଉତ୍ତରଟି ମନୋନୀତ ନହେଲା, ତାହେଲେ ତାର ମୁଣ୍ଡ କାଟ ହବ। ଇଏ ଯେଉଁମାନେ ବି ଭାବିଥିଲେ ପଣ୍ଡିତ ମାନେ ଥିଲେ, ନଥିଲେ କାହିଁକି ଥିଲେ, ଇଏ ଯେଉଁମାନେ ଭାବିଥିଲେ ଯେ ଆମେ ଯାହା ହଉ ରାଜା ଦାନ ଅଧା ରାଜ୍ୟ ଦାନ କରିବେ ଆଉ ଯାଇଥାନ୍ତୁ ଗୋଟେ ଆଉ ଗୋଟେ କହିଥାନ୍ତୁ କାଳେ ବାଜୁ ବାଜୁ ବାଜିଥାନ୍ତି ଦିଦି। କିନ୍ତୁ ରାଜା ବର୍ତ୍ତମାନ ଯେଉଁ ଆକାରର ଗୋଟେ ତିଆରି କଲେଣି, ଆଉ ମୋର ତ ଆଉ ତ ନାହିଁ ଆଉ କିଛି ଆଉ କରିବି ଆଉ କ'ଣ, ବଡ଼ ମନ ଦୁଃଖ କଲେ ଆଉ କ'ଣ, ଆଉ ବାଟ ତ ନାହିଁ, ମାର୍ଗ ତ ଆଉ ମୋର ନାହିଁ, ଆଉ ସମସ୍ତେ କହିଲେ ନା ମୁଁ ମୃତ୍ୟୁ ନହେଲେ କାଳେ ଯଦି ଭୁଲ ହେଇଗଲା ତାହେଲେ ମରିବା ସୁନିଶ୍ଚିତ, ଭୟ କରିକି ଆଉ କେହି ମଧ୍ୟ ପଣ୍ଡିତ ଗଲେନି। ପଣ୍ଡିତଙ୍କର ମନଟି ଦୁଃଖ ହୋଇଥାଏ, ରାଜା ପଣ୍ଡିତଙ୍କର ମନଟି ଦୁଃଖ ହୋଇଥାଏ। ଚାରିଆଡ଼େ ଡୁଙ୍ଗୁରା ବଜେଇଲେ, ରାଜା କହିଛନ୍ତି ଯେ ଯେଉଁମାନେ ଏ ପ୍ରଶ୍ନର ଉତ୍ତର ଦେବ ତାକୁ ଆମେ ରାଜ୍ୟରୁ ଅର୍ଦ୍ଧେ ରାଜା ଦେବେ, କିନ୍ତୁ ଯାହାର ଉତ୍ତର ମନୋନୀତ ନ ହେବ ରାଜା ତା'ର ମୁଣ୍ଡ କାଟ କରିବେ। ସମସ୍ତେ ଗୋଟା ଗୋଟା ସମସ୍ତେ ଭୟ କରୁଛନ୍ତି, ସମସ୍ତେ ଭୟ କରୁଥାନ୍ତି। ଏଇ କଥାଟି ସେ ପଣ୍ଡିତର ପୁଅଟି ମଧ୍ୟ ଜାଣି ଶୁଣିଥିଲା, ରାଜା ଏଭଳି ଏକ ପ୍ରଶ୍ନ ପଚାରିଛି। ସେଦିନ ଘରେ ମା ବସିଥାଏ ଏବଂ ସେଇ ପଣ୍ଡିତ ମଧ୍ୟ ଥାନ୍ତି, ତାଙ୍କ ପୁଅ ଥାନ୍ତି। କହିଲେ ବାପା ଆପଣ ରାଜଦର କାହିଁ ଯାଉନାହାନ୍ତି? ତୋତେ ପାଟି ଚୁପ କିଛି କହ ନା, ମୁଁ କାହିଁ ଯାଉନି ତୁ ଜାଣିନୁ? ଆରେ ମୁଁ ବା ଗଲେ ପରା ବା ରାଜା ବା ମୋତେ ପରା ଜଗି ବସିନି ମୋତେ ମାରିବି ବୋଲି ମୁଁ ବଡ଼ ଭୟ ଭିତରେ ଅଛି। କହିଲେ କି ପ୍ରଶ୍ନ ତୋର, ତୁ କ'ଣ ଜାଣିବାର ଅଛି? ପାପ ପୁଣ୍ୟର ବିଚାର ତୁ କ'ଣ ଜାଣିଛୁ? ମା ତାଙ୍କର ବସିକି ଏକ କାମ କରୁଥିଲେ। ସେ କାମ କ'ଣ ନା, ଘରେ ଟିକେ ବିରି ଡାଲି ହବ ତ ବିରି ଟିକେ ଚୁଣୁଥିଲେ। ପଣ୍ଡିତ ପୁଅ ସେଇ ମାଆର ବିରି ଚୁରାଟାକୁ ଦେଖିଛନ୍ତି, ଫେରିଲେ ଆନନ୍ଦରେ ଫେରିଲେ। ରାଜାଙ୍କ ପାଖକୁ ଯିବେ, ବାପା ମନା କରୁଛି, ମା ମନା କରୁଛି, ବାପାରେ ତୁ ଯାନା, ରାଜା ବଡ଼ କଠୋର ଦଣ୍ଡ ଦେଇଦେବେ। ସେଠି ସୈନ୍ୟମାନଙ୍କ ପାଖରେ ଯେତେବେଳେ ଦ୍ୱାରପାଳଙ୍କ ପାଖରେ ପହଞ୍ଚିଲେ, ଦ୍ୱାରପାଳ ମାନେ ମନା କଲେ, କହିଲେ ଆମେ ତୁମକୁ ଛାଡ଼ିବୁନି। କହିଲେ କି କଥା, ଗୋଟେ ବିଶେଷ କାର୍ଯ୍ୟରେ ଆଇଛି ମୁଁ, ରାଜାଙ୍କ ଉତ୍ତର ମୁଁ ଦେବି। ଦ୍ୱାରପାଳ କହିଲେ ଆରେ ଇଏ ଗୋଟେ ବଡ଼ ଜ୍ଞାନୀ ହେଉଛି, ଛାଡ଼ିଛି ରାଜାଙ୍କୁ ଉତ୍ତର ଦେବା ପାଇଁ ଆସିଛି। ଏତେ ଏତେ ପଣ୍ଡିତମାନେ ଆସିପାରୁନାହାନ୍ତି ମରିବା ଭୟରେ, ଇଏ ଜଣେ ଆସିବନି, ଇଏ ନିହାତି ଗୋଟେ ଜ୍ଞାନୀ ହେଇଛି, ଗୋଟେ ଛାଡ଼ିଦେ ଛାଡ଼ିଦେ। ଭିତରକୁ ଯିବା ପରେ ତାଙ୍କ ସେଠି ଆଉ ଜଣେ ପଣ୍ଡିତ ପିତାଙ୍କର ସାଙ୍ଗ, ତାଙ୍କୁ ଦେଖା କଲେ। ତୁମେ କ'ଣ ପ୍ରଶ୍ନ ଉତ୍ତର ଦେବ? ହଁ ବାପା କେମିତି ଥିଲେ? ବାପା ଭଲ ଅଛନ୍ତି, ଠିକ୍ ଅଛି। ତମେ ଯଦି ରାଜାଙ୍କ ଆଗରେ କହିବନି ତମ ବାପା ନା, କାହିଁକି ନା ବାପା ରାଜା ତମ ବାପାଙ୍କ ଉପରେ ଅତିଷ୍ଠ ଅଛନ୍ତି, ରାଗିକି ଅଛନ୍ତି। କହିଲେ ଠିକ୍ ଅଛି। ଦିନେ ଚାଲିଗଲା, ଅଧେ ଚାଲିଗଲା, ସକାଳ ହେଇଗଲା, ରାଜ ଦରବାରରେ ରାଜାଙ୍କ କାନରେ ପହଞ୍ଚିଲା ଜଣେ ପଣ୍ଡିତ ଆସିଛନ୍ତି ଅଳ୍ପ ବୟସର ଆପଣଙ୍କର ଉତ୍ତର ଦେବା ପାଇଁ। ରାଜା ବଡ଼ ଖୁସି ହେଇଗଲେ, କହିଲେ ଯାହା ହଉ ଏତେ ଦିନ ପରେ ମୋ ରାଜ୍ୟରେ କେହି ଜଣେ ପଣ୍ଡିତ ଅଛନ୍ତି ମୋତେ ସାହସୀ, ଯାହା ହଉ ସେ ଆସୁଛି ଉତ୍ତର ଦେବା ପାଇଁ, ଜାଣିଛି ମଧ୍ୟ ମୁଁ ଯିଏ ନ ଉତ୍ତର ନ ଦେବାରେ ତାକୁ ମାରିବି ତା'ର ମୃତ୍ୟୁଦଣ୍ଡ, ତାପରେ ମଧ୍ୟ ଭୟ ନକରି କେହି ଜଣେ ଆଇ ତାକୁ ଡାକିଦିଅ। ସଭାସଦଗଣମାନେ ବସିଛନ୍ତି, ଜ୍ଞାନୀଗୁଣୀମାନେ ବସିଛନ୍ତି, ରାଜା ସିଂହାସନ ବସିଛନ୍ତି। ରାଜା ତାଙ୍କୁ ଡାକିଲେ, ରାଜା କହିଲେ କ'ଣ ତୁମେ ଉତ୍ତର ଦେଇପାରିବ? କହିଲେ ହଁ ମୁଁ ଉତ୍ତର ଦେଇଦେବି, ମୋର କିଛି ଜିନିଷ ଦରକାର। କହିଲେ କ'ଣ? ମାନେ ଯେଉଁ ବେଲାନ୍ଦି ଯେଉଁଟା ପଥର ଥାଏ ତାକୁ
ବୁଲାନ୍ତି ପେଶା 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 ପଥର ପେଶା ପେଶା ହୁଏ ସେଥିରେ ଘୋଟା ବି ହୁଏ ଯେଉଁ କୁହନ୍ତି କେଉଁଥିରେ ପେଶା ବୋଲି କୁହାଯାଏ ଚକି ବୋଲି କୁହାଯାଏ ତ ସେ ଚକିକି କହିଲେ ଗୋଟେ ଚକି ଆଣ କିଛି ବିରି ଆଣ ରାଜା କହିଲେ କ'ଣ ଯାହାକୁ ଆଣ ଆଣ ସେ କହୁଛି ଗୋଟେ କ'ଣ ଆଉ ରାଜାଙ୍କ ମନ ମନେ ବହୁତ ଆନନ୍ଦ ମୋତେ ପାପ ପୁଣ୍ୟରେ ବିଚାର ଦେଖିବି ସେ ଚକିରେ ଗୋଟେ ଅଛି ଚକି ତା ଉପରେ ଚକି ଉପରେ ଆଉ ଗୋଟେ ଅଛି ମଝିରେ ଗୋଟିଏ ଦଣ୍ଡଟିଏ ଅଛି ବିରି ପୁରା ଗଲା ଚୁରେଇଲେ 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 ଚୁରିଲେ ଚୁରିଲା କିଛି ବୁଲିଲା ଆଉ ଚକିଟା ବୁଲିଲା ଆଉ ବୁଲିଲା କିଛି ଫାଟିକି ବିରି ମାନେ ତଳକୁ ପଡ଼ିଗଲେ ଆଉ କିଛି କିଛି ବିରି ମଝି ଯେଉଁ ବାଡ଼ିଟି ଥାଏ କାଠ ଥାଏ କାଠ ବାଡ଼ି ସେ ପାଖରେ ରହିଗଲେ ରାଜାଙ୍କୁ କହିଲେ କହିଲେ ମହାରାଜ ଆପଣ ବୁଝିପାରିଲେ ପାପ ପୁଣ୍ୟ କ'ଣ ମହାରାଜ କହିଲେ ଆରେ କି ଗୋଟେ ଚକି ତ ଚକି ବିରି ତ ବିରି ଆଉ ପୁଣି ବୁଝିବି କ'ଣ ମହାରାଜଙ୍କୁ ଆଜି ସେଦିନର ପଣ୍ଡିତଙ୍କର ପୁଅ କହୁଛନ୍ତି ଇଏ ଚକି ହେଉଛି ଧର୍ମର ଚକି ଆଉ ଏ ଚକିରେ ଦୁଇଟି ଧାର ରହିଛି ଆଉ ଏଇ ଦୁଇଟି ଧାର ହେଉଛି କ'ଣ କର୍ମ ଜ୍ଞାନର ଦୁଇଟି ଧାର ଧର୍ମ ବାଟ ଦେଇକି ସମସ୍ତେ ଆସନ୍ତି ସେଇ ବାଟ ଦେଇକି ସମସ୍ତେ ଆସନ୍ତି ଆଉ କର୍ମ ଜ୍ଞାନକୁ ଘଟେଇକି ଯେତେବେଳେ ଯାଆନ୍ତି ଯାହାର ଧର୍ମବଳ ଅଧିକ ଥାଏ ସେ ମଝି ଖୁଣ୍ଟି ପାଖରେ ସେ ବିରି ଗୁଡ଼ିକ ରହିଯାଆନ୍ତି ଦେଖ ରହିଛନ୍ତି ନାହିଁ କହିଲେ ହଁ ରହିଛନ୍ତି ଯିଏ ପାପ ଅଧିକ କରିଥାଏ ତାର ନର୍କ ଯନ୍ତ୍ରଣା ଦେଖି ଘୋଟି ହେଇକି ଭାଙ୍ଗି ତଳେ ପଡ଼ୁଛି ମାନେ ତଳକୁ ପଡ଼ିବ ଜଣକୁ ଉପରକୁ ଆସୁଛି ଆଉ ଜଣେ ତଳକୁ ଆସୁଛି ଉପରୁ କାହିଁକି ଆସିଲେ ନା ସେ ଧର୍ମ ପାଖରେ ଧର୍ମ ଖୁଣ୍ଟି ପାଖରେ ଧର୍ମ ପାଖରେ ଅଛନ୍ତି ରାଜା ବହୁତ ଖୁସି ହେଇଗଲେ କହିଲେ ଆ ହା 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 ଏଇଭଳି ମୋତେ କେହି ବୁଝେଇ ନଥିଲେ ମୁଁ ଜାଣିଲି ବାସ୍ତବରେ ପାପ କ'ଣ ପୁଣ୍ୟ କ'ଣ ପାପ କ'ଣ ପୁଣ୍ୟ କ'ଣ ମୁଁ ଦେଖିପାରିନି ପାପ କରିଥିବାରୁ ଏଇଭଳି ପାଇଲି ପୁଣ୍ୟ କରିଥିବାରୁ ଏଇଭଳି ଗାଇଲି ସେଥିରୁ ମୁଁ ବୁଝିପାରୁଛି ପାପ ହେଉଛି ସବୁବେଳେ ଅନ୍ୟକୁ କଷଣ ଦେବା ହେଉଛି ବାସ୍ତବରେ ବଡ଼ ପାପ ପୁଣ୍ୟ ହେଉଛି ଭଗବାନଙ୍କ ସହିତ ଜୀବନକୁ ଭଗବାନଙ୍କ ସହିତ ଜଡ଼ିତ ରହି କର୍ମ କରୁଥିବା ମଣିଷ କର୍ମ କରୁଥିବେ କର୍ମକୁ ଛାଡ଼ିବେନି ଭାଗବତ କହୁଛନ୍ତି ଏ ପାପ ପୁଣ୍ୟ ସଂସାର ଭିତରେ ସେଦିନ ପଣ୍ଡିତଙ୍କର ପୁତ୍ର ପଣ୍ଡିତ ଯାହା କରିନପାରିଥିଲେ ତାଙ୍କ ପୁତ୍ର ତାହା କରିକି ଦେଖେଇ ଦେଇଥିଲେ ଆମ ଘରେ ଥିବା ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେଉଁ ବୁଦ୍ଧି ଅଛି କେବେ କେବେ ଜାଣିନଥିବେ ଦିନେ ଛୋଟବେଳେ ନରେନ୍ଦ୍ର ମୋଦି ଜଣେ କିଏ ଜାଣିନଥିବେ ଜଣେ ପ୍ରଧାନମନ୍ତ୍ରୀ ହେବେ କିମ୍ବା ଦ୍ରୌପଦୀ ମୁର୍ମୁ ହେବେ ଦିନେ ରାଷ୍ଟ୍ରପତି କେତେବେଳେ କାହା ଜୀବନରେ କ'ଣ ଘଟିବ ତା ବାଲ୍ୟବସ୍ଥାରୁ ଜଣାପଡ଼ିଥାଏ ତେଣୁ ପାପ ପୁଣ୍ୟରେ ବିଚାର ଏବଂ ହିତୋପଦେଶ ପିଲାମାନଙ୍କୁ ଶିଖାନ୍ତୁ ସେଥିପାଇଁ ଭାଗବତ କହୁଛନ୍ତି ଗୋଟିଏ କଥା ଏ ସର୍ବେ ଭକତି ସାଧନ ନିର୍ମଳ ତୁମ୍ଭ ମନ ତୁମ୍ଭର ମୁନି ମନୁଷ୍ୟ ଅଗୋଚର ଗୋବିନ୍ଦ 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 ବ୍ରହ୍ମାଣ୍ଡ ମଧ୍ୟେ କେ ପାଇବ ଜନେ ତୁମ୍ଭ ଭାବ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ହରିବୋଲ ହରିବୋଲ ଘର ଭିତରେ ହରିବୋଲ ପକାଅ ସେ କହୁ
କହୁଛନ୍ତି ମନୁଷ୍ୟ ଜନ୍ମେ ତୁମ୍ଭ ଭାବ ବ୍ରହ୍ମାଣ୍ଡ ମଧ୍ୟ କେ ପାଇବ। ଇଏ ମନୁଷ୍ୟ ହିଁ କେବଳ ଗୋଟିଏ ଜନ୍ମ ମନୁଷ୍ୟ ଜନ୍ମ ଯେଉଁ ଜନ୍ମରେ ଭଗବାନଙ୍କୁ ପାଇବାର ଭଗବାନଙ୍କୁ ଉପଲବ୍ଧି କରିବାର କୃପା ମିଳେ। କିନ୍ତୁ ଏ ମଣିଷ ଅନେକ ଜନ୍ମ ବିତେଇ ବିତେଇ ଯେତେବେଳେ ମଣିଷ ଜନ୍ମକୁ ଆସେ ସେତେବେଳେ ମଧ୍ୟ ସେ ମୋହ ମାୟା କର୍ମ ଜଞ୍ଜାଳ ଏବଂ ଲୋଭ ଭିତରେ ଏମିତି ହଜିଯାଏ ସେ ଜାଣିପାରେନି। ଆପଣମାନଙ୍କୁ ପୂର୍ବରୁ ମଧ୍ୟ ମୁଁ କହିଛି, ଆପଣମାନେ ସେବକ କହିଛି ଆପଣମାନଙ୍କୁ, ଶିବ ପାର୍ବତୀ କୈଳାସ ପର୍ବତରେ ଅଛନ୍ତି। ପାର୍ବତୀକୁ ଯଦି ଦେଖୁଛ ଭକ୍ତଗୁଡ଼ା ମୋର ଦୁଃଖ ପାଉଛନ୍ତି, ତମ ମନକୁ ଟିକେ ଦୟା ଆସୁନି ଟିକେ। ଭଗବାନ କହିଲେ କ'ଣ ହେଲା, ଦୟା କାହିଁ ଆସିବୁନି, ଦୟା ମୋ ମନକୁ ଆସୁଛି ନା। ତମେ ଦେଖ ଗରିବ ଲୋକଟିଏ କିଛି ଖାଇବା ପାଇଁ ପାଉନି, ତମେ କ'ଣ ତାର କହୁଛ ନା, ତୁମେ ତାକୁ କିଛି ଦେଲେ ସେ ପୁଣି ଧନୀ ହେଇଯିବ ଆଉ। ତାହେଲେ ଠିକ୍ ଅଛି, ତାହେଲେ ପାର୍ବତୀ ତମେ ଦେଖ କ'ଣ କହୁଛି। ଭଗବାନ ଶିବ କ'ଣ କଲେ, ଗୋଟେ ବଡ଼ ସୁନା ପେଣ୍ଡୁଳଟିଏ ତା ଆଗରେ ପକାଇ ଦିଆଗଲା। ଏହି ସମୟରେ ସେ ଗରିବ ଲୋକ ଜଣ କ'ଣ କଲେ ନା, ଆଖି ମୁଜିକି କହିଲେ ଦେଖିବା ଅନ୍ଧମାନେ କେମିତି ଚାଲୁଛନ୍ତି, ମୁଁ ଅନ୍ଧଙ୍କ ଭଳିକା ଚାଲିପାରିବି ନା। ଆଖି ବନ୍ଦ କଲେ ଆଗକୁ ଅନ୍ଧ ଭଳି ଚାଲିଲେ। ଭଗବାନ ଶିବ ପକାଇଥିବା ଯେଉଁ ସୁନାର ପେଣ୍ଡୁଳାଟିକୁ କହିଲେ ଏତେ ଦୁଷ୍ଟ ପିଲାଟା ସବୁବେଳେ ଏମାନଙ୍କ ଭିତରେ ଗୋଟେ ବିଚାର ଶକ୍ତି ନାହିଁ, ରାସ୍ତା ମଝିରେ ଗୋଟେ ପକାଇଦେଲେ କହିଲେ ଗୋଇଟା ମାରିଦେଲା, ସେ ସୁନା ତାର ପଳେଇଲା। ଶିବ କହିଲେ ପାର୍ବତୀ ତମେ ଦେଖୁଛ ତ ମୁଁ ସୁନା ଦେଲି କି ସେ ଗୋଇଠା ମାରିଦେଲା। ଏ ସଂସାରରେ ଭଗବାନ ଆମକୁ ଗୋଟେ ମନୁଷ୍ୟ ଜନ୍ମ ଦିନ ଗୋଟେ ଉତ୍ତମ ଜନ୍ମ ଦେଇଛନ୍ତି, କିନ୍ତୁ ଆମେମାନେ କ'ଣ କରୁଛେ କହିଲେ ଆପଣମାନେ ଜାଣିଥିବେ, ଆମେ ଯେଉଁ ସମୟରେ ବାସ୍ତବରେ ଆମ ଜୀବନକୁ ଆଗକୁ ନେବା, ଜୀବନକୁ କୃତାର୍ଥ କରିବା ସମୟ ହେଇ ଆମକୁ ଯେଉଁ ସୁଯୋଗ ମିଳୁଛି ସେହି ସମୟରେ ଆମେ ଆଖି ମୁଜିକି ଅନ୍ଧ ହେଇଯାଉଛୁ। ସେ ଅନ୍ଧ ହେଇପାରେ କାମାନ୍ଧ, ସେ ଅନ୍ଧ ହେଇପାରେ ଲୋଭାନ୍ଧ, ସେଇ ଅନ୍ଧ ହେଇପାରେ ମାୟାନ୍ଧ। ଆମେ ଏଇ ଭିତରେ ଅନ୍ଧ ହେଇକି ଜାଣିଶୁଣିକି ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ, ଆମେ ଜାଣିଶୁଣିକି ଚେଇଁକି ଶୋଇଯାଉଛୁ, ଆଖି ମୁଜିକି ଚାଲୁଛୁ, ଯାହାଫଳରେ କି ଆମ ଜୀବନର ବାସ୍ତବ ଲକ୍ଷ୍ୟରେ ଆମେ ପହଞ୍ଚି ପାରୁଛୁ। କ୍ରିଷ୍ଣ ଭାଗବତ କ'ଣ କହୁଛନ୍ତି, ତନୟ ପତି ଦେହ ଭାବ ସ୍ୱଜନ ଭବନ ବାନ୍ଧବ ପାଦେ ଦୁଃଖ ତରିଲ ଅପ୍ରମାଦେ ଗୋବିନ୍ଦ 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 ରାଧେ ରାଧେ ଗଳୁଛି ମକର ଏକାନ୍ତ ଭାବ କୃଷ୍ଣ ତହି ଦେବେ ପାଇବେ ଅବା କାହିଁ ଦେହ ଭାବ ଛାଡ଼ି ହଜିଲ କୃଷ୍ଣ ଭାବ ପତି ତନୟ ଏସବୁକୁ ଭୁଲି ଯାଇକି ଭଗବାନଙ୍କ ଭାବରେ ଭଗବାନଙ୍କ ପ୍ରେମରେ ମଜିଛନ୍ତି। ଯେଉଁ ସମୟରେ ପତି ତନୟ ପିଲାମାନଙ୍କ ପାଖରେ ହେଉ କିମ୍ବା ସ୍ୱାମୀ ପାଖରେ ହେଉ, ଯେଉଁ ସମୟରେ ପରର ସମାଲୋଚନା କରିବା ସମୟ ସେ ସମୟରେ ପରର ସମାଲୋଚନା ନ କରିକି ପରର ଦୁର୍ଗୁଣ ନ କାହିକି ସେ କ'ଣ କରିଛନ୍ତି, ଛାଡ଼ି ହଜିଲେ କୃଷ୍ଣ ପାଦେ ଦୁଃଖ ତରିଲ ଅପ୍ରମାଦେ। ଯେତେବେଳେ ଏଇ ଯେଉଁ ବନ୍ଧୁ ବାନ୍ଧବ ବିଚାର, ମୋ ବନ୍ଧୁ ସିଏ ମୋ ବାନ୍ଧବ ସିଏ ମୁଁ ଏଇଟା କହିବି, ସେ ବିଚାରକୁ ପରିତ୍ୟାଗ କରିକି ଯେ କୃଷ୍ଣଙ୍କ ପାଦ ତଳେ ଅତିଜନକୁ ଭୁଲିଛନ୍ତି କିଏ, ଗୋପୀମାନେ ଭୁଲିଛନ୍ତି, ଗୋପୀମାନେ ଭୁଲିକି କୃଷ୍ଣଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ଆଉ କୃଷ୍ଣଙ୍କ ପାଦ ତଳେ ଯିଏ ପଡ଼ନ୍ତି ସେଇମାନେ ହିଁ ମୋକ୍ଷ ପ୍ରାପ୍ତ ହୁଅନ୍ତି, ସେଇମାନେ ହିଁ ଜୀବନର ସାର ମର୍ମଙ୍କୁ ବୁଝନ୍ତି। ଏକାନ୍ତ ଭାବ କୃଷ୍ଣ ତ ହିଁ ଦେବେ ପାଇବେ ଅବା କାହିଁ, ଏ ଯେଉଁ ଏକାନ୍ତ ଭାବ
କି ଦେବତା ମଧ୍ୟ ପାଇନାହାନ୍ତି, କିନ୍ତୁ ଗୋପୀ ଗୋପାଳମାନେ ପାଇଛନ୍ତି, ତାଙ୍କ ସହିତ ଲୀଳା କରିଛନ୍ତି। ଆଜି ଉଦ୍ଧବ କହୁଛନ୍ତି, ହେ ଗୋପୀମାନେ ମୁଁ ଆଜି ଗୋଟିଏ କଥା ଭାବୁଛି। ଉଦ୍ଧବ ହାତ ଯୋଡ଼ିକି, ଯେଉଁ ଉଦ୍ଧବ ଜ୍ଞାନର କଥା କହିବା ପାଇଁ ସେ ଉଦ୍ଧବ ହାତ ଯୋଡ଼ି କହୁଛନ୍ତି, ତୁମ୍ଭର ହରି ଭାବ ଦେଖି ନିର୍ମଳ କଲି ଚର୍ମ ଆଖି ଗୋବିନ୍ଦ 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 ପଦୁ ଧରୁଛି ମକର ଶୁଣ ଗୋବିନ୍ଦ ଆଜ୍ଞା ଧୀରେ କହିବି ତୁମ୍ଭର ଛାମୁରେ ଗୋବିନ୍ଦ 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 ଆଜି ହାତ ଯୋଡ଼ି ଦେଇକି ଗୋପୀମାନଙ୍କୁ ଉଦ୍ଧବ କହୁଛନ୍ତି, ତୁମର ତୁମମାନଙ୍କର ହରିଭାବ ଯେଭଳି, ଇଏ ସବୁ ଦେଖିକି ମୋ ଆଖି ନିର୍ମଳ ହେଇଗଲା, ମୋ ଆଖି ନିର୍ମଳ ହେଇଗଲା। ଆପଣମାନଙ୍କୁ ଦେଖିକି ଆପଣ ମାଝିରେ ନିର୍ମଳ ଭକ୍ତି, ଭାଗବତ ପୂର୍ବରୁ କହିଛନ୍ତି କେତେବେଳେ ଶାସ୍ତ୍ର ସଫଳ ହୁଏ, ଜୀବନ କେତେବେଳେ ସଫଳ ହୁଏ, ଶାସ୍ତ୍ର ସେତେବେଳେ ଆମେ କାହାକୁ କହିବା, କପଟ ଧର୍ମ ଜହି ନାହିଁ ସ୍ୱଭାବେ ଶାସ୍ତ୍ର ସେ ବୋଲାଇ ଗୋବିନ୍ଦ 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 କପଟ ଧର୍ମ ଯାହାର ନାହିଁ ସ୍ୱଭାବେ ଶାସ୍ତ୍ର ସେ ବୋଲାଇ, ଯାହା ଭିତରେ କପଟ ଧର୍ମ ନାହିଁ ନା ସିଏ ହେଉଛି ଶାସ୍ତ୍ର। ତେଣୁକରି ଆପଣଙ୍କ ଭିତରେ କପଟ ଧର୍ମକୁ, କପଟ ତ୍ୟାଗକୁ କରିଦିଅନ୍ତୁ। ଏଠି ଗୋପୀମାନେ କପଟତାକୁ ତ୍ୟାଗ କରିଛନ୍ତି ବୋଲି ସିଏ କହୁଛନ୍ତି କ'ଣ, ତୁମ୍ଭର ହରିଭାବ ଦେଖି ନିର୍ମଳ କଲି ଚର୍ମ ଆଖି, ତୁମର ହରିଭାବ ଦେଖିଥିବାରୁ ମୋ ଚର୍ମ ଆଖି ମୁଁ ନିର୍ମଳ କଲି। ଜୀବନରେ ଆମେ ଆମ ଚର୍ମକୁ, ଆମେ ଆମ ଆଖିକୁ ନିର୍ମଳ କରିପାରୁନି। ନିର୍ମଳ ଭକ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ହେ ଅର୍ଜୁନ, ତୁମେ ସବୁ ଧର୍ମକୁ ପରିତ୍ୟାଗ କରିକି ମୋର ଶରଣ ନିଅ। ଭଗବାନ କ'ଣ କହୁଛନ୍ତି, ତୁମେ ମୋର ଶରଣ ନିଅ, କାହିଁକି ନା ଶରଣ ନିଅ ମୋର ପାଦେ ନଡ଼ର ବିଷୟା ବିଷାଦ। ତୁମେ ଡରିବ କେତେବେଳେ, ଯେତେବେଳେ ତୁମ ଭିତରେ ସେଇ ବିଷୟା ରହିବ, ତୁମ ଭିତରେ ଯେତେବେଳେ ସେଇ ଦୁର୍ଗୁଣ ରହିବ, ତୁମ ଭିତରେ ଯେତେବେଳେ ସେଇ ଅଜ୍ଞାନ ରହିବ। କିନ୍ତୁ ଆଜି ଉଦ୍ଧବ ଖୁସିକି ଆନନ୍ଦରେ କହୁଛନ୍ତି, ଯେ ଯା ହଉ ପ୍ରଭୁ, ଆପଣଙ୍କର ଭାବ, ଆପଣଙ୍କର ପ୍ରେମ ଦ୍ୱାରା ଇଏ ମୋ ଆଖି ଆଜି ନିର୍ମଳ ହେଇଗଲା, ମୋ ଚର୍ମ ଆଜି ନିର୍ମଳ ହେଇଗଲା। ଭକ୍ତ ଭାବନା, ଭକ୍ତର ଭକ୍ତି ସବୁବେଳେ ଉର୍ଦ୍ଧ୍ୱରେ। ଆମେ ଯେତେ ଯେତେ ବଡ଼ କଥା କହୁନା କାହିଁକି, ଆମେ ଯେତେ ଯେତେ ଜ୍ଞାନୀର କଥା କହୁନା କାହିଁକି, କିନ୍ତୁ ଭକ୍ତ ସବୁବେଳେ ଉର୍ଦ୍ଧ୍ୱ ଭିତରେ ଥାଏ। ତେଣୁ ପ୍ରିୟ ସଜ୍ଜନ, ଶୁଣ ଗୋବିନ୍ଦ ଆଜ୍ଞା ଧୀରେ କହିବି ତୁମ୍ଭର ଛାମୁରେ ତୁମ୍ଭ ଭକ୍ତି ଭାବ ଚିତେ ଗୋବିନ୍ଦ କହିଛନ୍ତି ଯେତେ ଉଦ୍ଧବ କୃଷ୍ଣର ବଚନ କହେ କରାଇ ସାବଧାନ କୃଷ୍ଣ ବୋଲିଛି ଗୋପୀଜନେ ତୁମ୍ଭେ ଯେ ଦୁଃଖ କର ମନେ। ଗୋଟେ ଭାବର କଥା, ଇଏ ଯେଉଁ ଭାବଟାକୁ କେବଳ ଏଠି ଏଠି ଉପସ୍ଥାପନା କରାଯାଉଛି, କର୍ମ ମଧ୍ୟ କୃଷ୍ଣ ଶିଖେଇଛନ୍ତି। କର୍ମକୁ, ଭାବକୁ, ପ୍ରେମକୁ, କର୍ମ, ଜ୍ଞାନ, ଭକ୍ତି, ଏ ତିନିଟି ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଉ ଏ ତିନୋଟିକୁ ଯିଏ ଜୀବନରେ ଲଗେଇଛି ସେଇମାନେ ମଧ୍ୟ ଗୋପୀ ଗୋପାଳମାନଙ୍କ ସହିତ ସମାନ। ତୁମେ ଯେଉଁଠି ଥାଅ, ଯେଉଁ ଜାଗାରେ ଥାଅ, ଏଇ ଭାବଟାକୁ ଆପଣ ମଜେଇକି ରଖିବେ, ରଞ୍ଜେଇକି ରଖିବେ, ତେବେ ଯାଇକି ଜୀବନର ବାସ୍ତବ ସ୍ୱରୂପ ପାଇବେ। ଏବଂ ଜୀବନର ବାସ୍ତବ ସ୍ୱରୂପ ଉଦ୍ଧବଙ୍କ ପରି ଭାବ
ଏବଂ ଗୋପୀମାନଙ୍କ ପରି ପ୍ରେମ ଆମ ଜୀବନରେ ସୃଷ୍ଟି କରିବା ଆମ ଘରେ ଭିତରେ ରହିକି। କାହିଁକି ନା ମଧୁର ମଧୁର ବଂଶୀ ବାଜେ ଏଇତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇତ ବୃନ୍ଦାବନ। ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ, ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ, ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ, ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ। ମଧୁର ମଧୁର ବଂଶୀ ବାଜେ ଏଇତ ବୃନ୍ଦାବନ ରାଧେ, ମଧୁର ବଂଶୀ ବାଜେ ଏଇତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇତ ବୃନ୍ଦାବନ। ଭାବରେ ଭାବରେ ଭାଗବତ।